ମାନେ ଦିଦି ତମେ ବିଶ୍ୱାସ କରିବନି ଆମ ସ୍କୁଲରେ ସବୁ ଝିଅ ମୋ ପଛରେ ପାଗଳ। ବାବାରେ ବଗାଲେ ଟିକେ କମ୍ କର ହେଲା ପାଠ ପାଠ ପଢ଼। ଆଉ ତୁ ଯୋଉ ସ୍କୁଲ କଥା କହୁନୁ ସେ ସ୍କୁଲରେ ମୁଁ ହେଡମାଷ୍ଟର ନଥିଲି, ଆଉ ପିଅ ନଥିଲି। ପଇସା କେବେ ଦେବୁ କିରେ? ମାନେ ତମର ଯୋଉ ପଇସା ନେଇଥିଲି ତ ପଇସା ନଉଛୁ ହାଡ଼େ ହାଡ଼େ ଦେଲା ବେଳକୁ ଇଆଡ଼େ ସିଆଡ଼େ ଅନାନି ପଇସା ଦବୁ ନହେଲେ ପିଲା ଲଗେଇ ବାଡ଼େଇବି। ଆରେ ତମେ ଖାଲି 32 ତାରିଖ ଦେଖା ହୁଅ ତମ ପଇସା ମୁଁ ଫେରେଇଦେବି। 32 ତାରିଖ ହେଲା ମୁଁ ତମକୁ ଫେରେଇଦେବି ହେଲା। ଏଇ ମାସ ତ? ହଁ ଏଇ ମାସ 32 ତାରିଖ ଦେଖା ହୁଅ। 32 ତାରିଖ ଇଶା ନୂଆ କ୍ୟାଲେଣ୍ଡର ଲେଖିଛି ନା କଣ? ଭାଇ ଆଚ୍ଛା କହିଲୁ ଆଗ ଅଣ୍ଡା ଆଇଥିଲା ନା କୁକୁଡ଼ା ଆଇଥିଲା? ମୁଁ ଟିକେ ଘରେ ପଚାରିକି ଆସୁଛି। ଆଜିକାଲି ପିଲାମାନେ ପାଠ ପଢୁନାହାନ୍ତି। ଭାଇ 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 ମୁଁ କଣ କହୁଥିଲି କି ମତେ ଟିକେ କେମିତି କଣ କହୁନାହାନ୍ତି ମୁଁ ସ୍କିନ୍ କେୟାର ଟିକେ କରିବି। ସ୍କିନ୍ କେୟାର କରିବୁ ଆଜ୍ଞା ତୁ ଗୋଟେ କାମ କର ଉଗାଣ୍ଡା ଯା। ହଁ ଗଲି ଉଗାଣ୍ଡାର ଗୋଟେ ଫ୍ରୁଟ୍ ମିଳେ ବାସ୍ତିନ ଭୂଇଁଆ ସେଟାକୁ ପେଷ୍ଟ କରିବୁ ମୁହଁରେ ଲଗେଇବୁ। ମୋ ଲଗେଇ ଗୋରା ହେଇଯିବି ତ? ସେଇଟା ମୁଁ ଜାଣିନି।